ଆ ଇଏ ପାରା ପିଓ ଆ ତୁ ପିବୁ କି ଜଗୁ ନା ନା ପିଅନ୍ତା ଆରେ ଏ ଜଗ ହେଇ ପାଇଁ ଆସ ଯାଇନି ପା ସିଆଡ଼େ ମୋତେ ଲାଗିବ ଦଳ ନ କାଟିଲେ କିଛି ମାସ ଧରା ହେଇପାରିବ ତେଣୁ ଦଳ କାଟିବାକୁ ପଡିବ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି କୋଉ ଭଳିଆ କଷ୍ଟରେ ଆମେ ମାଛ ଧରୁଛୁ ଆଉ ଭିଡିଓକୁ ଲାଇକ୍ ସେୟାର କମେଣ୍ଟ କରିବ ଷୋହଳଟି ଧରିଛନ୍ତି ଡମା ଜେଜ ପୁରୁଣା ମାଛ ଏ ଡମା ଆଜ ଧରୁଛନ୍ତି ମାଛ ସେ ସବୁଠାରୁ କ'ଣ ଗୋଟାଏ ମାଛ ଦେଖିଲେ ସେ କହିବ ତମେ ନୋଚା ନୋଚି କରନି ଜମା ଆଉ ଡାଲରେ ଦେଖନ୍ତୁ ଗୋଟେ ଥରକରେ ଜଗୁ ଚାରିଟି କଉ ଧରିଛନ୍ତି ସେଥିରୁ ଦୁଇଟି ପ୍ରଥମ ପ୍ରଥମ ଥର ଥରରେ ଯୋଡ଼େ କହୁ ସେକେଣ୍ଡ ଥର ଧରିବେ ଜଗୁ ଆଉ ପୁଣି ହାତ ପୁରେଇଛନ୍ତି ଦେଖିବା ଆଉ କେତୋଟି କହୁ ଧରୁଛନ୍ତି ଚାରୋଟି କହୁ ଧରି ସାରିଲେଣି ଜଗୁ ଦୁଇ ଥରରେ ଜଗୁ ଆଉ ପୁଣି ଗୋଟେ ଥର ଗୋଟିଏ କହୁ ଧରୁଛନ୍ତି ଏବଂ ହାତକୁ ଦେଇଛନ୍ତି ପାସ୍ ଯେତେ ଥର ହାତ ପୁରଉଛନ୍ତି ସେତେ ଥର ଗୋଟେ ଲେଖା କହୁ ଧରୁଛନ୍ତି ଆଉ ପ୍ରତି ଥର ଗୋଟେ ଲେଖା କହୁ ଧରୁଛନ୍ତି ଥରରେ ଦେଖିପାରୁଥିବେ ପ୍ରତି ଥରରେ ଗୋଟେ ଲେଖା କହୁ ଧରୁଛନ୍ତି ଜଗୁ ପ୍ରତି ଥରରେ ଗୋଟେ ଲେଖା କହୁ ଧରୁଛନ୍ତି ଜଗୁ ଦେଖନ୍ତୁ ପ୍ରତି ଥର କହୁ ଧରୁନା ମାଗୁର ଖାଲି କହୁ ଜଗୁଙ୍କ ହାତରେ ଯାଦୁ ଅଛି ଯୋଉଠିକି ହାତ ପୁରଉଛନ୍ତି ଖାଲି କହୁ ଧରୁଛନ୍ତି ଦେଖନ୍ତୁ ପୁଣି ଗୋଟିଏ କହୁ ଦେଖନ୍ତୁ ପୁଣି ଗୋଟିଏ କହୁ ଦେଖନ୍ତୁ ଦେଖିପାରୁଥିବେ ପୁରୁଣା ମାସ ଡମା ଆଜ ଲଙ୍ଗଳା ମୁଗୁଳା ହେଇକି ସେ କଇଁଚି ଟାକୁ ଧରି ପକେଇଛନ୍ତି ଆଉ ଗୋଟିଏ କଇଁଚି ବି ଧରି ପକେଇଛନ୍ତି ଜଗୁ ବାବୁ ଦେଖନ୍ତୁ ଦୁଇଟା କଇଁଚ ଧରି ପକେଇଥିଲେ ଗୋଟେ ଥରରେ ଦେଖନ୍ତୁ କଣ୍ଟା କି ଭାବରେ ହେଇଛି ମାଇଲେ ରକ୍ତ ବାହାରିବ ଦେଖିପାରୁଥିବେ ପୁରା ଖତ ଅନ୍ୟ କଣ୍ଟା ମାଛି ସେ ଗୋଟିଏ ହେଲା ହନରେ ଲାଇ ଏଇଟା ଧରିକି ଆଇଛି ସନ ଲାଇ ଦଶଟା ଠିକ୍ ରେ ଦଶଟା ଦଶଟା ଇଏ ରଥ ବୁଢ଼ାକୁ ଦେଇଦିଅ